ଏକ ଛୋଟ ଗାଁରେ ରାମଚନ୍ଦ୍ର ନାମର ଗୋଟିଏ କୃଷକ ରହୁଥିଲେ। ସେ ଗୋଟେ ସାଧାରଣ ଲୋକ, କିନ୍ତୁ ହୃଦୟରୁ ବହୁତ ଭଲ। ସକାଳୁ ସେ ଜମିକୁ ଯାଇ ହଳ ଚାଷ କରୁଥିଲେ, ମାଟି ସହିତ କଥା କହୁଥିଲେ, ଏବଂ ମାଟିକୁ ମା ଭାବି ସମ୍ମାନ କରୁଥିଲେ। ସେଥିରେ ସେଙ୍କର ପତ୍ନୀ, ପୁଅ, ମେଟି ସମସ୍ତେ ମିଳି ଚାଷ କାମରେ ସହଯୋଗ କରୁଥିଲେ। ବର୍ଷା ହେଲେ ସେମାନଙ୍କ ମୁହଁରେ ହସ ଆସୁଥିଲା, କାରଣ ସେହି ପାଣିରେ ଧାନ, ମଣ୍ଡିଆ, ଡାଲି, ସବୁଜ ସବୁଜ ଫସଲ ଫୁଟି ଆସୁଥିଲା। କିନ୍ତୁ କେବେ କେବେ ଖରା ପଡ଼ିଲେ ସେଙ୍କର ଫସଲ ଶୁଖି ଯାଉଥିଲା। ତଥାପି ରାମଚନ୍ଦ୍ର ହାର ନ ମାନ୍ତି। ସେ କହୁଥିଲେ, ଚାଷୀଙ୍କ ଜୀବନରେ କଷ୍ଟ ନିଶ୍ଚିତ, କିନ୍ତୁ ଧୈର୍ଯ୍ୟ ରଖିଲେ ଫଳ ନିଶ୍ଚିତ ମିଳେ। ଗାଁର ଲୋକେ ତାଙ୍କୁ ବହୁତ ସମ୍ମାନ କରୁଥିଲେ, କାରଣ ସେ କେବଳ ନିଜ ପାଇଁ ଚାଷ କରୁନଥିଲେ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ।